ଓଁ ସଚିଦାନନ୍ଦ କନ୍ଦାୟ ପ୍ରଣତାର୍ତ ହରାୟ ଚ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହେ ଜଗତର ନାଥ ଜଗନ୍ନାଥ, ହେ ଓଡ଼ିଶାର ବଡ଼ ଠାକୁର, ହେ ପ୍ରଭୁ, ଅପାର ମହିମା ଢାଳି ଦେଇଛ ଏ ଜଗତ ଉପରେ। ହେ ଲୀଳାମୟ ହରି, ଦୁଃଖୀର ଦୁଃଖକୁ ହରଣ କର, ଭକ୍ତକୁ ଯୁଗେ ଯୁଗେ ଉଦ୍ଧାର କର। କିନ୍ତୁ ପ୍ରଭୁ, ତାଇଁରେ ଗୋଟିଏ ଲୀଳାକୁ ରଚନା କରି ରଖିଥାଅ, କି ମହିମା ତୁମର। ପ୍ରଥମେ ଭକ୍ତକୁ ମାଡ଼ ଦିଅନ୍ତି, ଆନନ୍ଦରେ ଭୋଜନ ଦିଅନ୍ତି, ତାପରେ ମାଡ଼ ମାରନ୍ତି। ଏ କି ବିଚିତ୍ର ଲୀଳା ଜଗନ୍ନାଥ। ଏଇ ଯାଜପୁର ଜିଲ୍ଲାର ଛୋଟିଆ ଗାଁର ଭକ୍ତ ବନ୍ଧୁ ମହାନ୍ତି, ବହୁତ ଦିନରୁ ଗରିବ ପରିବାରଟିଏ, ଦିନରେ ଦୁଇବେଳା ଖାଇବା ପାଆନ୍ତି ନାହିଁ, ବହୁତ ଗରିବ ଶ୍ରେଣୀର ପରିବାର। ଚିରା ଫଟା ଲୁଗା ପିନ୍ଧନ୍ତି, ଯାହା ମିଳେ ଯେଉଁଦିନ ମିଳେ ଖାଆନ୍ତି, ନ ମିଳିଲେ ମଧ୍ୟ ପାଣି ପିଇ ଖୁସିରେ ରୁହନ୍ତି। କାରଣ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ମନରେ ଗୋଟେ ବିଶ୍ୱାସ ଥାଏ ଯେ ମୋ ବନ୍ଧୁ ଅଛନ୍ତି ଜଗତର ନାଥ ଜଗବନ୍ଧୁ। ଦିନକର କଥା, ସ୍ତ୍ରୀ କହିଲା, ହେ ବନ୍ଧୁ, ସବୁଦିନେ ଖାଲି କହୁଛ ବନ୍ଧୁ ବନ୍ଧୁ, ମୋ ଜଗବନ୍ଧୁ କାହିଁ? ସେ ସବୁ ବନ୍ଧୁ ପାଖକୁ ଚାଲ, ଥରେ ବନ୍ଧୁଙ୍କୁ ଦେଖି ଆସିବା। ନା, ଆଚ୍ଛା, ତମେ ଠିକ୍ କଥା କହିଲ, ହଉ କାଲି ପ୍ରଭାତରେ ପିଲା ଛୁଆଙ୍କୁ ଧରି ବାହାର ଯିବା ଶ୍ରୀକ୍ଷେତ୍ର ଧାମ, ବନ୍ଧୁଙ୍କୁ ଦେଖା କରିବା, କେତେ ଦିନ ଏ ଦୁଃଖ କଷ୍ଟ ସହିବା। ସ୍ୱାମୀ ସ୍ତ୍ରୀ ଉଭୟ ପିଲା ଛୁଆଙ୍କୁ ଧରି ବାହାରିଲେ ଶ୍ରୀକ୍ଷେତ୍ର ଧାମରେ। ଆସିଲା ବେଳକୁ ସନ୍ଧ୍ୟା ହୋଇଯାଇଥାଏ। ବେଳାରେ ପଣ୍ଡାମାନେ, ଜନଗହଳି, ଲୋକମାନଙ୍କର ସଂଖ୍ୟା, କୋଳାହଳ। ସେଇଠି ଖୋଜୁଛନ୍ତି ବନ୍ଧୁ ବନ୍ଧୁ, କେଉଁ ବନ୍ଧୁ ଦେଖାଦେବେ? ବନ୍ଧୁ ତ ବଡ଼ ସିଙ୍ଗାର ବେଶରେ ଅଛନ୍ତି। ଆଶ୍ଚର୍ଯ୍ୟର କଥା, ଏଇଭଳିଆ ଅନ୍ନ ପାଣି ଟିକେ ମିଳିଲାନି। ରାତ୍ର 11 12ଟା ସମୟ ହୋଇଥାଏ। ମନ୍ଦିର ପଛପଟେ ପିଲାମାନଙ୍କୁ ଧରି ବନ୍ଧୁ ମହାନ୍ତି ପତ୍ନୀଙ୍କୁ ନେଇ ଭଗବାନଙ୍କୁ ମନରେ ସୁମରଣା କରି ଶୋଇଗଲେ ନିଦ୍ରାରେ। 12ଟା ସମୟ ହୋଇଛି। ଜଗନ୍ନାଥ ବିଚାର କଲେ, ଆହା କି ଦୁଃଖର ବିଷୟ, ମୋ ବନ୍ଧୁ ମହାନ୍ତି ସକାଳଟାରୁ ଆସିଲେଣି, ଅନ୍ନ ଜଳ ବି ସ୍ପର୍ଶ କରିନାହାନ୍ତି, ଭୋକରେ ଶୋଇଗଲେ, କେହି ବି ତାଙ୍କ ଦୁଃଖ ବୁଝିଲେନି। ଜଗନ୍ନାଥ କ'ଣ କଲେ? ସ୍ୱୟଂ ପରମ ବ୍ରହ୍ମ ବ୍ରାହ୍ମଣ ବେଶ ଧାରଣ କରି ରତ୍ନ ଥାଳି, ଯେଉଁ ଥାଳିରେ ନିଜେ ପ୍ରସାଦ ସେବନ କରୁଥିଲେ, ଆହା କି ଭାଗ୍ୟ ବନ୍ଧୁଙ୍କର, ସେ ଥାଳିରେ ପ୍ରସାଦ ନେଇ ବନ୍ଧୁ ମହାନ୍ତି କହିଲେ, ହଉ ବନ୍ଧୁ, ଯାଜପୁରିଆ ବନ୍ଧୁ, ନିଅ ନିଅ, ଭୋଗ ଟିକେ ଖାଆନ୍ତୁ, ପିଲା ଛୁଆଙ୍କୁ ଦେଇ ପ୍ରସାଦ ସେବନ କର। ବନ୍ଧୁ ମହାନ୍ତି କହିଲେ ହଉ ବୋଇଲେ। ସିଏ ଆଉ କିଛି ବିଚାର ନ କରି ଥାଳିଟାକୁ ନେଇ ପିଲାମାନଙ୍କୁ ସ୍ତ୍ରୀଙ୍କୁ ଦେଇ ନିଜେ ଖାଇଲେ। ଖାଇଲା ପରେ ପୁଣି ଶୟନରେ ରହିଲେ। ଥାଳିଟାକୁ ମୁଣ୍ଡ ତଳେ ରଖିଛନ୍ତି, ଏମିତି ରାତି ପାଇଯାଇଛି। ସକାଳ ହେଲା ମନି ବଡ଼ ପଣ୍ଡା ଆସି ମନ୍ଦିର ଦ୍ୱାର ଖୋଲି ଦେଖିଲା ବେଳକୁ ରତ୍ନ ଥାଳି ନାହିଁ। ଆରେ, ରତ୍ନ ଥାଳି କିଏ ନେଲା? ଖୋଜ, ଖୋଜା ଖୋଜି କଲା ଭିତରେ ରତ୍ନ ଥାଳି ନାହିଁ। ଚାଲ ଦେଖ, ପ୍ରଭୁଙ୍କ ପୂଜା ବନ୍ଦ ହେଇଯିବ, ବଡ଼ ବିଘ୍ନ କାରଣ ଇଏ। ଦେଖିଲା ବେଳକୁ ପଛପଟେ ବନ୍ଧୁ ମହାନ୍ତି ଏବଂ ତାଙ୍କ ପତ୍ନୀ ଦୁଇ ପିଲାଙ୍କୁ ଧରି ଶୋଇଛନ୍ତି, ମୁଣ୍ଡ ପାଖରେ ରତ୍ନ ଥାଳିଟି ଥୁଆ ହେଇଛି। ବନ୍ଧୁ ମହାନ୍ତିକି ଉଠେଇକି ପଚାରିଲେ, ଏ ଥାଳି ତୁ କେଉଁଠୁ ଆଣିଲୁ? ନା, ନାଇଁ ନାଇଁ ପଣ୍ଡା ମହାଶୟ, ରାତି 12ଟାରେ ଜଣେ ବ୍ରାହ୍ମଣ ପୀତ ବସନ ପିନ୍ଧି ମୁଣ୍ଡରେ ତୁଳସୀ ଧାରଣ କରି କହିଲେ, ଏ ବନ୍ଧୁ ନିଅ, କିଛି ପ୍ରସାଦ ସେବନ କର। ଆଉ ମୁଁ ଭାଇ, ମୁଁ କୌଣସି ଜାଗାରୁ ଚୋରି କରିନି। ନାଇଁ, ତୁ ଚୋରି କରିକି ଆଣିଛୁ ବୋଇଲେ। ପଣ୍ଡାମାନେ ଧରି ବନ୍ଧୁ ମହାନ୍ତିକି ଏବଂ ତାଙ୍କ ସ୍ତ୍ରୀଙ୍କୁ ବହେ ଛେଚିଲେ, ବହେ ମାଡ଼ ଦେଲେ। ତାପରେ ଥାଳି ନେଇଗଲା ପରେ ବଡ଼ ପଣ୍ଡାକୁ ସ୍ୱପ୍ନାଦେଶ ଦେଲେ, ହେ ବଡ଼ ପଣ୍ଡା, ତୁମେ ଆଜି ମୋତେ ମାଡ଼ ପ୍ରହାର କଲ। ନା ପ୍ରଭୁ, ମୁଁ ଆପଣଙ୍କୁ କାହିଁକି ମାରିବି? ଜଣେ ବା ଥାଳି ଚୋରି କରିଥିଲା, ଆମେ ତାକୁ ମାରିଛୁ। ନା ନାଇଁ ନାଇଁ, ସର୍ବତ୍ର ଦେହରେ ମୁଁ ବିରାଜମାନ, ଏଇଟା କ'ଣ ତମେ ଜାଣିନ? ନା ପ୍ରଭୁ, ମୋତେ କ୍ଷମା କର। କିଏ ସିଏ? ନା ସିଏ ପରା ଯାଜପୁରର ବନ୍ଧୁ, ଯାଜପୁରିଆ ବନ୍ଧୁ, ବନ୍ଧୁ ମହାନ୍ତି। ମୁଁ ନିଜେ ନେଇ ତାକୁ ରତ୍ନ ଥାଳିରେ ଦେଇଥିଲି ଭୋଗ। ହେ ପ୍ରଭୁ, କ୍ଷମା କର, ମନୁଷ୍ୟ ଦେହରେ ମୁଁ ଜାଣିପାରିଲିନି ଆପଣଙ୍କର ମହିମା। କିନ୍ତୁ ମାଡ଼ ତ ଦେଲେ ଦେଲେ, ହେଲେ ପ୍ରଭୁ କ'ଣ ଦେଲେ? ନା ଆଜୀବନ ଯୁଗ ଯୁଗ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଲିପିବଦ୍ଧ ହେଇ ରହିଲା ଯେ ଯାଜପୁରିଆ ବନ୍ଧୁ, ବନ୍ଧୁ ମହାନ୍ତି, ଆଜି ପାଠକ ପୁସ୍ତକରେ ଲେଖା ହେଇ ରହିଲା ଯେ ଜଗନ୍ନାଥଙ୍କର ପରମ ବନ୍ଧୁ ହେଲେ ଯାଜପୁରିଆ ବନ୍ଧୁ ମହାନ୍ତି। ମୋ ଜଗନ୍ନାଥଙ୍କର ଏପରି କରୁଣା। ତେଣୁ ଭଗବାନଙ୍କୁ ଡାକିବାକୁ ଗଲେ ପ୍ରଥମେ ଆମକୁ କଷ୍ଟସାଧ୍ୟ କରିବାକୁ ପଡ଼େ, ପରେ ସୁଖଟା ନିଶ୍ଚିତ ଭାବରେ ପ୍ରଭୁ ଦେବେ। ତେଣୁ ହେ ବନ୍ଧୁ, ଭଗବାନଙ୍କୁ ଡାକୁଚ, ଦୁଃଖ ଆସିଲା ବୋଲି ଆପଣ ମାର୍ଗ ଛାଡ଼ି ଦେଉଛନ୍ତି, ଏଇଟା ଆପଣମାନଙ୍କର ଭୁଲ। ମାର୍ଗ ଛାଡ଼ିବେନି। ଜ୍ୟେଷ୍ଠୁ ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦେଇଛି ସଳଖି। ଆମେ ଯେପରି ଭାବରେ ଭଗବାନଙ୍କୁ ଡକେଇବା, ସେହିପରି ଭାବରେ ଆମକୁ ସାକ୍ଷାତ ଦେବେ ଭଗବାନ ଦର୍ଶନ। ତେଣୁ ଏତିକି କହି ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ବଳଭଦ୍ର ସୁଭଦ୍ରା କି ଜୟ।